ଲୁଲୁ ଭାଇ ଆଜି କାହିଁକି ବାସନ ମାଜୁଛନ୍ତି ଏଇ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଧାଂଶୁ। ଆଜି ହେଉଛି ରବିବାର, କ୍ୟାଣ୍ଟିନ୍ ପଳେଇ ଆଇଲୁ ଦ୍ୱିପହରେ ଖାଇବାକୁ। ଚିକେନ୍ ଭାତ ହେଇଥିଲା ଆଉ ସମ୍ବିତ ଭାଇ ସାଧା ଆଣିଛନ୍ତି କାରଣ ସେ ଭେଜିଟେରିଆନ୍, ସିଏ ସବୁ ଛାଡ଼ି ଦେଇଛନ୍ତି। ତ ଲୁଲୁ ଭାଇ କାହିଁକି ବାସନ ମାଜୁଥିଲେ ଦେଖନ୍ତୁ, ସେ ନିଜେ ଥାଳି ଆଣିଛନ୍ତି, ମୋରି ପର୍ସନାଲ୍ ଥାଳି। ମୁଁ ବାହାରେ ମାଜିଲି, ସେ ଭିତରେ ମାଜିଲେ। ତାର ପଳେଇ ଆଇଲୁ ରୁମ୍କୁ ଆଇଲା ବେଳକୁ ଏମାନେ କହିଲେ ଚାଲ ଫଟୋ ଉଠାଇବା। ତାର ଫଟୋ ଉଠାଇଲୁ କିଛି, ତାର ବାହାରେ ଯାଇଥିଲୁ ଫଟୋ ଉଠାଇବାକୁ, ହେଲେ ବାହାରେ ଆଉ ଫଟୋ ଉଠାଇବାକୁ ଇଚ୍ଛା ହେଲାନି। ତାପରେ ଗୋଟେ ସବୁ ଚୁଡ଼ା ଭଜା ଆଣିଲୁ ଭାରି, ଖାଇ ବର୍ତ୍ତମାନ ଯାଉଛୁ ରୁମ୍କୁ। ତ ଆଇଲା ବେଳକୁ ସନ୍ଧ୍ୟାବେଳେ ପ୍ରେୟାର କ୍ଲାସ୍ ଆଜି ରବିବାର ଯୋଗୁଁ କ'ଣ ନାଚ ଗୀତ ହେବ ବୋଲି ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ତ ସିଏ କିଛି କହୁଛନ୍ତି ବି, ସିଏ ବି କିଛି କହୁଛନ୍ତି। ନାଚ ଗୀତ ଆମର ହେବ, ସମସ୍ତେ ନାଚିବେ ଆଉ ଗାଇବେ, ଆଉ ଡ୍ୟାନ୍ସ ଲାଷ୍ଟକୁ ସମସ୍ତେ ମିସିଂ ହେବ। ତାର ଡ୍ୟାନ୍ସ ସରିଲା। ବର୍ତ୍ତମାନ ଚାଲିଲୁ ଆମେ ରୁମ୍କୁ। ଏଠି ଦେଖନ୍ତୁ ସମସ୍ତେ ଠିଆ ହେଇଛନ୍ତି, ଜଣେ ଜଣେ ବର୍ତ୍ତମାନ ଯାଉଛନ୍ତି ରୁମ୍କୁ ଆଇଲା ବେଳକୁ ସମ୍ବିତ ହେରିକା ଗଲେ ଚାଲ କ'ଣ ଖାଇବା। ତାପରେ ବିସ୍କୁଟ୍ ମୁଁ ବାହାରେ ଗଲେ ବିସ୍କୁଟ୍ ଖାଇଲୁ। ତାପରେ 9ଟା ବାଜିଲାଣି, ବର୍ତ୍ତମାନ ଖାଇବାକୁ ଆଇଲୁ କ୍ୟାଣ୍ଟିନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।